ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଦେଶରେ 57 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 86,000ରୁ ଅଧିକ ଆକ୍ରାନ୍ତ ଓ 1100 ଉପରେ ମୃତ୍ୟୁ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 57 ଲକ୍ଷ। ଗତ 24 ଘଣ୍ଟାରେ 86,508 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 57,32,519କୁ ବୃଦ୍ଧି ହୋଇଛି। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 91,000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ 1,129 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନାଙ୍କ ମୃତ୍ୟୁ ସଂଖ୍ୟା 91,149କୁ ବୃଦ୍ଧି ହୋଇଛି। ବର୍ତ୍ତମାନ ଦେଶରେ ଆକ୍ଟିଭ୍ ମାମଲା ସଂଖ୍ୟା 9,66,382 ରହିଛି। ସୁସ୍ଥ ସଂଖ୍ୟା 46,74,988 ରହିଛି। ପରବର୍ତ୍ତୀଟି ହେଲା ମୃତ୍ୟୁ ସଂଖ୍ୟା କମୁନି, ସତ୍ୟନଗର ଶ୍ମଶାନ ମିଛ ଧରା ପକାଉଛି। ରାଜ୍ୟ ସରକାର କହୁଛନ୍ତି ହସ୍ପିଟାଲରେ ଶଯ୍ୟା ଅଛି, ଆଇସିୟୁରେ ଅଧା ଶଯ୍ୟା ଖାଲି ଅଛି, କିନ୍ତୁ ବହୁ ଆକ୍ରାନ୍ତ ଆଇସିୟୁ ଶଯ୍ୟା ନ ପାଇ ମରୁଛନ୍ତି। ଏପରିକି ହସ୍ପିଟାଲରେ ଶଯ୍ୟା ନଥିବାରୁ ବହୁ ଆକ୍ରାନ୍ତଙ୍କୁ ବିଳମ୍ବରେ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ସେଥିମଧ୍ୟରୁ କିଛି ହସ୍ପିଟାଲ ପହଞ୍ଚିବାର 2-3 ଘଣ୍ଟା ଭିତରେ ପ୍ରାଣ ହରାଉଛନ୍ତି। କେବଳ ଏତିକି ନୁହେଁ, ଅନ୍ୟ ରୋଗରେ ଆକ୍ରାନ୍ତ ହୋଇ କୋଭିଡରେ ସଂକ୍ରମିତଙ୍କୁ ଚିକିତ୍ସା କରାଯାଉନଥିବାରୁ ତାଙ୍କର ରୋଗ ବଢୁଛି ଆଉ ଅକାଳରେ ମୃତ୍ୟୁ ହୋଇଯାଉଛି। ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲ ଓ ସରକାରୀ ହସ୍ପିଟାଲରେ 41 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି, ଯାହା କରୋନା ମୃତ୍ୟୁରେ ରେକର୍ଡ। ଆଜି ମୁଁ ଆଣିଛି ଘରେ ବସି ଇନକମ୍ କରିବାର ସୁଯୋଗ, ସେଟା ହେଲା ଏକ୍ସାଇଡ୍ ଲାଇଫ ଇନ୍ସୁରାନ୍ସରେ ଏଜେଣ୍ଟ ଭାବରେ କାମ କରିବାର ସୁଯୋଗ। ଯୋଗ୍ୟତା ମାତ୍ର 10ମ ପାସ୍ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଜେଣ୍ଟ ହେଲା ପରେ ଯେଉଁ ସବୁ ଇନ୍ସୁରାନ୍ସ ପଲିସି ସେଲ୍ କରିବେ ତାହାର 30-40% କମିଶନ ରହିବ। ଅର୍ଥାତ୍ ଅତି କମ୍ରେ ଆପଣମାନେ ମାସକୁ 15-20 ହଜାର ଇନକମ୍ କରିପାରିବେ। ଏବେ ଯେଉଁ କରୋନା ସ୍ଥିତି ଚାଲିଛି, ସେଥିପାଇଁ ଲୋକେ ଜୀବନ ବୀମା ପଲିସି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭାରତ ସରକାରଙ୍କ ଆଦେଶନାମା ଅନୁଯାୟୀ ଅଧିକରୁ ଅଧିକ ଏଜେଣ୍ଟ ସବୁ ଇନ୍ସୁରାନ୍ସ କମ୍ପାନୀରେ ନିଯୁକ୍ତି ଦିଆଯାଉଛି। ଏଣୁ ଏହି ସୁଯୋଗ ସଦୁପଯୋଗ କରି ନିଜକୁ ଏଜେଣ୍ଟ ଭାବରେ କାମ କରି ଅତି କମ୍ରେ 15-20 ହଜାର ଟଙ୍କା ରୋଜଗାର କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ ଆପଣଙ୍କୁ 500 ଟଙ୍କାର ରେଜିଷ୍ଟ୍ରେସନ ଫି ଲାଗିବ ଏବଂ ତା ସହିତ ପ୍ୟାନ୍ କାର୍ଡ, ଆଧାର କାର୍ଡ, ଏଜୁକେସନ୍ ସାର୍ଟିଫିକେଟ୍, ବ୍ୟାଙ୍କ ପାସ୍ବୁକ୍, ପାସପୋର୍ଟ ସାଇଜ୍ ଫଟୋ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଆପଣମାନେ ଘରେ ବସି କେମିତି ଇନ୍ସୁରାନ୍ସ ପଲିସି ବିକ୍ରି କରିବେ ତାହା ଆମେ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଟ୍ରେନିଂ ଦେବୁ। ଇଚ୍ଛୁକ ବ୍ୟକ୍ତି ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା ପୃଥିବୀ 2ର ରାତ୍ରିକାଳୀନ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର ITR 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ହେଲା ପରୀକ୍ଷା। ସ୍ୱଳ୍ପ ଦୂରଗାମୀ ମିସାଇଲକୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରିବ। ଲକ୍ଷ୍ୟ ଭେଦ କ୍ଷମତା 350 କିଲୋମିଟର। ପୃଥିବୀ 2ର ରାତ୍ରିକାଳୀନ ପରୀକ୍ଷଣ ହୋଇଛି। ବାଲେଶ୍ୱର ଚାନ୍ଦିପୁର ITR 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ପରୀକ୍ଷଣ କରାଯାଉଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ପୃଥିବୀ 2 ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରିବ। ଏହା ଏକ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର। ଏହାକୁ ଏକ ଚଳମାନ ଯାନରୁ ପରୀକ୍ଷା କରାଯାଇଛି। ଏହି କ୍ଷେପଣାସ୍ତ୍ର 500-1000 କିଲୋଗ୍ରାମ ଓଜନର ଉଭୟ ଆଣବିକ ଏବଂ ଅଣପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିପାରିବ। ଏହାର ଲକ୍ଷ୍ୟ ଭେଦ କ୍ଷମତା ରହିଛି 350 କିଲୋମିଟର। ପରବର୍ତ୍ତୀଟି ହେଲା ସୁନା ଦାମ 50,000 ଟଙ୍କା ତଳକୁ ଖସିଲା। ରୂପାର କେଜି ପିଛା ଦର 58,949 ଟଙ୍କାକୁ ହ୍ରାସ। ଗତ କିଛି ଦିନ ଧରି ସୁନା ମୂଲ୍ୟରେ ଯେଉଁ ହ୍ରାସର ଧାରା ଆରମ୍ଭ ହୋଇଥିଲା ତାହା ଜାରି ରହିଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର 10 ଗ୍ରାମ ପିଛା ଦାମ 50,000 ଟଙ୍କାରୁ କମ୍ ହୋଇଛି। ଡଲାର ଦାମରେ ବୃଦ୍ଧି ହେବା ଏବଂ କରୋନା ଟିକା ଆସିବା ସମ୍ଭାବନା ଦୃଢ଼ୀଭୂତ ହେଉଥିବାରୁ ସୁନାର ଦାମ ହ୍ରାସ ପାଇବାରେ ଲାଗିଛି। ଏନ୍ସିଏକ୍ସରେ ସୁନା ମୂଲ୍ୟ ଆଜି 572 ଟଙ୍କା ହ୍ରାସ ପାଇ 49,809 ଟଙ୍କାରେ ପହଞ୍ଚିଛି। ସେହି ସମୟରେ ରୂପାର କେଜି ପିଛା ଦର 58,949 ଟଙ୍କାକୁ ହ୍ରାସ ପାଇଛି। ଏମ୍ସିଏକ୍ସରେ କାରବାର ହେଉଥିବା ସୁନା ଓ ଗହଣା ଆକାରରେ ବିକ୍ରି ହେଉଥିବା ସୁନା ମୂଲ୍ୟରେ ଅନେକ ଅନ୍ତର ରହିଛି। ମାତ୍ର ଏମ୍ସିଏକ୍ସର ଦାମରୁ ସୁନା ଦର କେଉଁ ଦିଗକୁ ଗତି କରୁଛି ତାହାର ଏକ ଆଭାସ ମିଳିଥାଏ। ପରବର୍ତ୍ତୀଟି ହେଲା ହୁ ହୋଇ ବଢୁଛି ପିଆଜ ଦର। ଏବେ 50 ଟପିଲାଣି, ଅକ୍ଟୋବରରେ 100 ଟପିବ। ହଠାତ୍ ପିଆଜ କିଲୋ ପିଛା 50 ଟଙ୍କା ଟପିଯାଇଛି। ଗତ ସପ୍ତାହରେ ବଜାରରେ କିଲୋ ପିଛା 35 ଟଙ୍କା ଥିବାବେଳେ ପିଆଜ ହଠାତ୍ 50 ଟଙ୍କା ଡେଇଁଛି।
ସ୍ଥାନ ଦେଖି କିଛି କିଛି ବଜାରରେ ପିଆଜ 60 ଟଙ୍କା ଛୁଉଁଥିବା ଜଣାପଡ଼ିଛି। ମାତ୍ର ଗୋଟିଏ ସପ୍ତାହରେ କିଲୋ ପିଛା 15 ଟଙ୍କା ବଢ଼ିବା ଦ୍ୱାରା ବଜାର ତାତିରେ ଖାଉଟି ମହଲ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଗରିବ ଖାଉଟିମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଏହି ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ମହଲରୁ ଆମଦାନୀ ହ୍ରାସର କଥା କୁହାଯାଉଥିବା ବେଳେ ଅନେକ ଏହାକୁ କେନ୍ଦ୍ର ସରକାରଙ୍କ ନୂଆ ଅତ୍ୟାବଶ୍ୟକ ସାମଗ୍ରୀ ଆଇନର ପ୍ରଭାବ ବୋଲି କହିବା ଆରମ୍ଭ କରିଛନ୍ତି। ସାମୟିକ ହେଉ ପଛେ ଅସାଧୁ ବ୍ୟବସାୟୀମାନେ ଏହି ମୌକାରେ ମୁନାଫା ଉଠାଇବାକୁ ଉଦ୍ୟମ କରିବାରୁ ଏହି ଦର ବୃଦ୍ଧି ଘଟିଛି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀଟି ହେଲା ଦୁନିଆର ପ୍ରଭାବଶାଳୀ ନେତାଙ୍କ ମଧ୍ୟରେ ସ୍ଥାନ ପାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ଚତୁର୍ଥ ପାଇଁ ତାଲିକାରେ ସ୍ଥାନ ପାଇଲେ ମୋଦି। ଦୁନିଆର ପ୍ରଭାବଶାଳୀ ନେତାଙ୍କ ମଧ୍ୟରେ ସ୍ଥାନ ପାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଭିନେତା ଆୟୁଷ୍ମାନ ଖୁରାନା ଆଉ ଏହି ତାଲିକାରେ ସାମିଲ ହୋଇଛନ୍ତି ଶାହିନବାଗ ଆନ୍ଦୋଳନର ଚେହେରା ବନିଥିବା ବିଲକିସ୍ ବାନୋ। ଟାଇମ୍ ମ୍ୟାଗାଜିନ୍ ଦ୍ୱାରା ପ୍ରକାଶିତ ତାଲିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ଥାନ ମିଳିଛି। ଜଣେ ମାତ୍ର ଭାରତୀୟ ରାଜନେତା ଭାବେ ମୋଦିଙ୍କ ନାଁ ଏହି ତାଲିକାରେ ସ୍ଥାନ ପାଇଛି। 2014ରୁ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଚତୁର୍ଥ ଥର ପାଇଁ ଏହି ତାଲିକାରେ ସ୍ଥାନ ପାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀଟି ହେଲା ସଂସଦରେ 3 ବିଲ୍ ପାସ୍, କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ଦେବା ବାଧ୍ୟତାମୂଳକ। ବର୍ଷକୁ ଥରେ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଜରୁରୀ। ରାଜ୍ୟସଭାରେ ଆଜି 3 ଶ୍ରମ କୋଭିଡ୍ ବିଲ୍ ଗୃହୀତ ହୋଇଛି। ଗତକାଲି ଲୋକସଭାରେ ଏହି 3 ବିଲ୍ ପାସ୍ ହୋଇଥିଲା। ରାଜ୍ୟସଭାର ଅନୁମୋଦନ ମିଳିଥିବାରୁ ଏଗୁଡ଼ିକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦିଆଯିବ। ରାଷ୍ଟ୍ରପତି ସ୍ୱାକ୍ଷର କରିବା ପରେ ତାହା ଆଇନରେ ପରିଣତ ହେବ। ସରକାରଙ୍କ ମତରେ ଏହି 3 ଶ୍ରମ କୋର୍ଟ ବିଲ୍ ଶ୍ରମ କ୍ଷେତ୍ରରେ ବଡ଼ ଧରଣର ସୁଧାର ଆଣିବ। ରାଜ୍ୟସଭାରେ ଆଜି ବୃତ୍ତିଗତ ନିରାପତ୍ତା, ସ୍ୱାସ୍ଥ୍ୟ ଓ କାର୍ଯ୍ୟସ୍ଥଳ ସ୍ଥିତି ବିଲ୍ 2020, ଶିଳ୍ପ ସମ୍ପର୍କ ବିଲ୍ 2020 ଓ ସାମାଜିକ ସୁରକ୍ଷା ବିଲ୍ 2020 ଗୃହୀତ ହୋଇଛି। ନୂଆ ଶ୍ରମ ନୀତି ଯୋଗୁଁ ଦେଶର ଉଭୟ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରର କର୍ମଚାରୀମାନେ ଲାଭବାନ ହେବେ। ଶ୍ରମିକମାନଙ୍କ ପାଇଁ ପେନ୍ସନ୍, ମେଡିକାଲ ସୁବିଧାର ବ୍ୟବସ୍ଥା କରାଯାଇଛି। କମ୍ପାନୀଗୁଡ଼ିକୁ ମଧ୍ୟ ପୂର୍ବାପେକ୍ଷା ଅଧିକ ଅଧିକାର ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା ବିଜୁଳି ଦର ବୃଦ୍ଧି ବିରୋଧରେ ଆଜି ଭୁବନେଶ୍ୱର ବିଜେପିର ପ୍ରତିବାଦ। OERC କାର୍ଯ୍ୟାଳୟ ଆଗରେ ଧାରଣା, ୟୁନିଟ୍ ପିଛା ବଢ଼ିଛି 20 ପଇସା ବୃଦ୍ଧି। ବିଜୁଳି ଦର ବୃଦ୍ଧି ବିରୋଧରେ ଆଜି ଭୁବନେଶ୍ୱର ବିଜେପି କରିବ ପ୍ରତିବାଦ। ଦର ବୃଦ୍ଧି ପ୍ରତିବାଦରେ ଆଜି OERC କାର୍ଯ୍ୟାଳୟ ଆଗରେ ଧାରଣା ଦେବ ବିଜେପି। ଗତକାଲି ବିଜୁଳି ଦର ବୃଦ୍ଧି ନେଇ ଘୋଷଣା କରାଯାଇଛି। ୟୁନିଟ୍ ପିଛା 20 ପଇସା ବଢ଼ିଛି ବିଦ୍ୟୁତ୍ ଦର। ଦର ବୃଦ୍ଧି ନେଇ ସୂଚନା ଦେଇଛି ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ। 1 ଅକ୍ଟୋବର ଲାଗୁ ହେବ ଏହି ନୂଆ ଦର। କୋଭିଡ୍ ମହାମାରୀ କାରଣରୁ 1 ଏପ୍ରିଲ୍ ମାସରେ ହେବାକୁ ଥିବା ଦର ବୃଦ୍ଧି ବନ୍ଦ ରହିଥିଲା। ପରବର୍ତ୍ତୀଟି ହେଲା କରୋନାରେ କେନ୍ଦ୍ରମନ୍ତ୍ରୀଙ୍କ ପରଲୋକ। ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗଡ଼ିକର 65 ବର୍ଷ ବୟସରେ ମୃତ୍ୟୁ। କୌଣସି କେନ୍ଦ୍ରମନ୍ତ୍ରୀଙ୍କର କରୋନାରେ ପରଲୋକ ହେବା ପ୍ରଥମ ଘଟଣା। କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗଡ଼ିକର କରୋନାରେ ପରଲୋକ ହୋଇଯାଇଛି। ତାଙ୍କୁ 65 ବର୍ଷ ବୟସ ହୋଇଥିଲା। କରୋନାରେ କୌଣସି କେନ୍ଦ୍ରମନ୍ତ୍ରୀଙ୍କ ପରଲୋକ ହେବା ଏହା ପ୍ରଥମ ଘଟଣା। କେନ୍ଦ୍ରମନ୍ତ୍ରୀ ଅଙ୍ଗଡ଼ି 11 ସେପ୍ଟେମ୍ବରରେ କରୋନା ସଂକ୍ରମିତ ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଅଙ୍ଗଡ଼ି 1955 କର୍ଣ୍ଣାଟକର ବେଲଗାଓଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ 2004, 2019, 2014 ଓ 2019 ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀଟି ହେଲା ସାର ଦୁର୍ନୀତି ନେଇ ବ୍ୟାପକ ଧରପଗଡ଼। 163 ଜଣ ଡିଲରଙ୍କ ଲାଇସେନ୍ସ ବାତିଲ, 9 ଜଣଙ୍କ ବିରୋଧରେ ଏତଲା। ଚଳିତ ଖରିଫ ଚାଷ ପାଇଁ ଚାଷୀମାନଙ୍କୁ ସାର ଯୋଗାଇବାରେ ବ୍ୟାପକ ଦୁର୍ନୀତି ହେଉଛି। ସବୁଆଡୁ ଅଭିଯୋଗ ଆସିବା ପରେ କୃଷି ବିଭାଗ ଧରପଗଡ଼ ଆରମ୍ଭ କରିଛି। ଯାଞ୍ଚ ବେଳେ 163 ଜଣ ସାର ଡିଲର ଚଢା ଦରରେ ବିକ୍ରି କରୁଥିବା ନେଇ ଧରା ପଡ଼ିଛନ୍ତି। ସେମାନଙ୍କ ଲାଇସେନ୍ସକୁ ବାତିଲ କରାଯାଇଛି। ଏହା ସହିତ 9 ଜଣ ଡିଲରଙ୍କ ବିରୋଧରେ ବିଭାଗ ପକ୍ଷରୁ ଏତଲା ଦାୟର କରାଯାଇଛି। ଏହି ଯାଞ୍ଚ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ପାଇଁ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା 332 ITIରେ କେହି ନାମ ଲେଖାଇ ନାହାନ୍ତି। ଆଜିଠାରୁ ପୁଣି ଥରେ ନାମ ଲେଖା ପ୍ରକ୍ରିୟା ସରକାରୀ ITIରେ ଅଧା ସିଟ୍ ଖାଲି। କାଗଜପତ୍ରରେ ଚାଲିଛି 67 ଘରୋଇ ITI। ଦେଶର ଶ୍ରେଷ୍ଠ 100 ITI ମଧ୍ୟରେ ଓଡ଼ିଶାରୁ 11 ସ୍ଥାନ ପାଇଛି। ତାହାକୁ ଆଧାର କରି ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ନିଗମ ପାଣ୍ଠିରେ ଖଣି ଅଞ୍ଚଳରେ ଉତ୍କର୍ଷ ବୈଷୟିକ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ସେକ୍ଟରରେ ନିଯୁକ୍ତି ଦକ୍ଷତା ବୃଦ୍ଧି ପାଇଁ ତାଲିମ
कार्यक्रम आरंभ हेबो। ओडिसा रा छात्र छात्रि को कुशली करिबाकु 4 दिन तळे लोकसेवा भवन रे समीक्षा करि जिबा सह लंबा चौड़ा योजना प्रस्तुत होइथिला। तबे वास्तव चित्र किंतु संपूर्ण भिन्न। परवर्ती टिहला कोरोना कटकणा कडाकडी ट्विन सिटी रे कमिश्नरेट पुलिस रो व्यापक जांच। नियम उल्लंघनकारी को ठार जुर्माना आदाय। दुकान उपरे भी कार्यानुष्ठान। राजधानी रे केमिति पालन हेउची कोविड नियम एहर गतकाली कडाकडी जांच करा जायछि। विशेष करी मार्केट बिल्डिंग अंचल रे खोला थिबा दुकान एवं अन्य व्यवसायिक प्रतिष्ठान गुडीक कोविड कटकणा को ठीक भाबे पालन करूछन्ति कि नै, ग्राहकक मध्ये रे सामाजिक दूरता रहूछि कि नै एवं लोके मास्क पिंधिछन्ति कि नै, से नै कमिश्नरेट पुलिस पक्षर जोरदार चेकिंग करा जायछि। एति सहित राजधानी रो प्रमुख छक मानक रे मध्ये कोविड नियम ठीक भाबे पालन हेउछि कि नै, से नै मध्ये पुलिस तदारक करछि। परवर्ती टिहला कोरोना विरोधी लढाई। आजिठु गंजाम रे हेबो ऑनलाइन ऑफलाइन कैंपेन। गंजाम को कोरोना मुक्त करिबाकु आरंभ होईछि जोरदार प्रयास। आजिठु अक्टोबर 1 तारीख जाय गंजाम रे कोविड सचेतनता सप्ताह पालित हेबो। एही समय रे उभय ऑनलाइन ओ ऑफलाइन कैंपेन माध्यम रे लोकंकु सचेतन करा जिवो। स्वेच्छासेवी एवं जनप्रतिनिधि माने घर को घर बुली कोरोना संपर्क रे लोकंकु सचेतन करिवे। उपांत अंचल को स्वतंत्र टीम जाय कोरोना रो भयवता संपर्क रे लोकंकु सचेतन कराइबे। परवर्ती टिहला 2 दिन रे मौसमी फेरिबो। अक्टोबर तृतीय सप्ताह रे ओडिसा छाड़ीबा संभावना। 2 दिन मध्ये रे भारत रो प्रत्यावर्तन आरंभ करिवो दक्षिण पश्चिम मौसुमी वायु। सेप्टेम्बर 24 किंबा 25 रे मौसुमी वायु पश्चिम राजस्थान को प्रत्यावर्तन आरंभ करिवो। परवर्ती समय रे पश्चिम उत्तर भारत उत्तर ओ केंद्रीय भारत रो छाड़ीबो। पाणीपाग विशेषज्ञ प्रोफेसर सुरेंद्रनाथ पशुपालकक पूर्वानुमान अनुजाई वर्तमान आकलन रु जहां पूर्वानुमान अक्टोबर द्वितीय सप्ताह पर्यंत ओडिसा रे काम भा वर्षा लागि रहिबो।